ଦେବନି ରାସ୍ତା କଡ଼ର ଦୋକାନୀମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା କରୋନା ମାଡ଼ରେ ତାହା ସୁଧୁରିବାରେ ଲାଗିଛି ସୁଧୁରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ସହାୟତା କେମିତି ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଶକ୍ତି ଦେଖନ୍ତୁ ପଥ ପାର୍ଶ୍ୱ ବିକାଳୀଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ୍ ସହାୟତା ଯେଉଁ 3000 ଟଙ୍କା ଲେଖା ପ୍ରଦାନ କରାଯିବ ତା ବଣ୍ଟନର ଶୁଭାରମ୍ଭ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଭିସି ଜରିଆରେ 11:30 ବେଳେ ସକାଳ ଏହି କାର୍ଯ୍ୟକ୍ରମ ରହିଛି ରାଉରକେଲା ସହରର ଉଦିତନଗର ପ୍ୟାରେଡ୍ ପଡ଼ିଆରେ ଉତ୍ସବର ଆୟୋଜନ କରାଯାଇଛି ଏଠି ଯେଉଁ ଆପଣଙ୍କର ପଥପାର୍ଶ୍ୱ ବିକାଳୀ ଅଛନ୍ତି ସେମାନେ ଉପସ୍ଥିତ ହେଲେଣି ଏବଂ ଆଉ ରାଉରକେଲା ମହାନଗର ନିଗମରେ 4000 ପଥପାର୍ଶ୍ୱ ବିକାଳୀଙ୍କୁ 3000 ଟଙ୍କା ଲେଖା ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେମାନଙ୍କୁ ଚିହ୍ନଟ କରାଯାଇଛି ତେଣୁ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି 11:30 ବେଳେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନର ଶୁଭାରମ୍ଭ କରିବେ ଯେଉଁ ପଥପାର୍ଶ୍ୱ ବିକାଳୀ ସେମାନେ ମଧ୍ୟ ଏଠି ଉପସ୍ଥିତ ହେଲେଣି ଆମେ ସିଧାସଳଖ ତାଙ୍କ ମତାମତ ନେବା ଆପଣ ଦେଖନ୍ତୁ ଆସିଛନ୍ତି ସହାୟତା ନେବା ପାଇଁ କ'ଣ କହିବେ ମୁଁ ନମସ୍କାର ମୋ ନାଁ ଜୟନ୍ତୀ ଦାସ ଆମେ ବୁଲା ବିକାଳିଆ ଆମକୁ ଯେଉଁ କୋଭିଡ଼ ସମୟରେ ନବୀନ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ସହାୟତା ଦେଇଥିଲେ 3000 ଟଙ୍କାର ଆମେ ବହୁତ ଇଏ ଆମ ଘରେ 3 ପରିବାର ମୋ ହଜବେଣ୍ଡ ଜଣେ ହ୍ୟାଣ୍ଡିକାପ୍ ଆମେ ବହୁତ ସହାୟତା ପାଇଛୁ ଆଉ ପୁଣି ମଝିରେ ଯେଉଁ 10000 ଟଙ୍କା ବି ଯେଉଁ ଲୋନ୍ ଦେଇଥିଲେ ତା ଦେହରେ ବି ଆମେ ସାହାଯ୍ୟ ପାଇଛୁ ଆମେ ବହୁତ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଧନ୍ୟବାଦ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି ଏଠି ଆଉ କିଛି ବିକ୍ରେତା ଅଛନ୍ତି ଆପଣ ଦେଖନ୍ତୁ ଆସିଛନ୍ତି ସହାୟତା ନେବା ପାଇଁ କ'ଣ କହିବେ ଆମେ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯାହାଦ୍ୱାରା କି କୋଭିଡ଼ ସମୟରେ ସେ ଆମକୁ ବହୁତ ଉପକାର ମାନେ ବହୁତ ବେନିଫିଟ୍ ବି ଦେଇଛନ୍ତି ସେ ପ୍ରଥମେ ତ ଆମକୁ ଫାଷ୍ଟ 3000 ଟଙ୍କା ଦେଇଥିଲେ ଆହୁରି 3000 ଟଙ୍କା ଦେଇଥିଲା ତାପରେ 10000 ଟଙ୍କା ଦେଇଥିଲେ ସେ 10000 ଟଙ୍କା ନେଇକରି ଆମେ ଆମର ବିଜନେସ୍ ଲଗେଇକିରି ବହୁତ ଉପକୃତ ହେଇଛୁ ଯାହାଦ୍ୱାରା କି ଆମ ପରିବାର ଆମେ ଭଲ ଭାବେ ଚଳେଇଛୁ ଆଜି ବି 3000 ଟଙ୍କା ମିଳୁଛି ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଶକ୍ତି ଦେଖନ୍ତୁ ଯେଉଁ ପଥପାର୍ଶ୍ୱ ବିକାଳୀମାନେ ଆସିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ 3000 ଟଙ୍କା ଲେଖା ସ୍ୱତନ୍ତ୍ର କୋଭିଡ଼ ସହାୟତା ଆଜି ପ୍ରଦାନ କରାଯିବ 11:30 ବେଳେ ଭିସି ଜରିଆରେ ଏହି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ସମସ୍ତେ ଖୁସି ଅଛନ୍ତି ରାଉରକେଲାର କେତେ ଉଠା ଦୋକାନୀ ଏହାଦ୍ୱାରା ଉପକୃତ ହୋଇପାରିବେ ନିଶ୍ଚିତ ଭାବରେ ଶକ୍ତି ଦେଖନ୍ତୁ ରାଉରକେଲା ସହରର 4000 ଯେଉଁ ଉଠା ଦୋକାନୀ ବା ପଥପାର୍ଶ୍ୱ ବିକାଳୀ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବେ ସେମାନଙ୍କୁ 3000 ଟଙ୍କା ଲେଖା ସ୍ୱତନ୍ତ୍ର କୋଭିଡ଼ ସହାୟତା ପ୍ରଦାନ କରାଯିବ ଆମେ ସିଧାସଳଖ ଯେଉଁ ବିକ୍ରେତା ଅଛନ୍ତି ତାଙ୍କ ମତାମତ ନେବା ଆପଣ ଦେଖନ୍ତୁ ଆପଣ ଆସିଛନ୍ତି ଏଠି ସହାୟତା ନେବା ପାଇଁ 3000 ଟଙ୍କା ଲେଖା ସହାୟତା ଆପଣ ଜଣେ ପଥପାର୍ଶ୍ୱ ବିକାଳୀ କ'ଣ କହିବେ ପ୍ରଥମେ ନବୀନ ବାବୁଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଆମେ ରୋଡ଼ କଡ଼ରେ ଯେଉଁ ପରିବା ମୁଠେ ଧରିକି ବସିଛୁ ଆଜି ନବୀନ ବାବୁ ଯେଉଁ 3000 ଟଙ୍କା ଆମକୁ ସହାୟତା କରିବେ ଆମେ ଆଉ ଟିକେ ବେପାରର ଉପକୃତ ହେମୁ ତାପରେ ଏ କରୋନା ସମୟରେ ନବୀନ ବାବୁ ଯେଉଁ ଆମକୁ ସହାୟତା କରୁଛନ୍ତି ନବୀନ ବାବୁଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି କାରଣ ଏଇ ଯେଉଁ ସହାୟତା ତାଙ୍କର ବହୁତ କାମରେ ଆସିବ ବୋଲି ମଧ୍ୟ କହୁଛନ୍ତି ଆପଣ ମଧ୍ୟ ଜଣେ ବିକ୍ରେତା ହିସାବରେ ଆସିଛନ୍ତି ଉଠା ଦୋକାନୀ କ'ଣ କହିବେ ଆଜି ଯେଉଁ ସହାୟତା ଦେଉଛନ୍ତି 3000 ଟଙ୍କା ଲେଖା ଫାଷ୍ଟ ନବୀନ ବାବୁଙ୍କୁ ଧନ୍ୟବାଦ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଫାଷ୍ଟ 3000 ଦେଇଥିଲେ ବହୁତ ଉପକୃତ ହେଇଛୁ 10000 ଟଙ୍କା ଦେଇଥିଲେ ବି ସେଥିରେ ବି ଉପକୃତ ହେଇଛୁ ଆଜି 3000 ଟଙ୍କା ଦେବେ ଦୋକାନରେ ଲଗାଇକି ବହୁତ ଉପକୃତ ହେବୁ ଧନ୍ୟବାଦ ନିଶ୍ଚିତ ଭାବରେ 3000 ଟଙ୍କା ଲେଖା ସହାୟତା ପୂର୍ବରୁ ମିଳିଥିଲା ପୁଣି 10000 ଟଙ୍କା ଲେଖା ସହାୟତା ତା ସାଙ୍ଗରେ ପୁଣି ଆପଣଙ୍କର ଆଜି 3000 ଟଙ୍କା ଲେଖା ସହାୟତା ପ୍ରଦାନ କରାଯିବ ତେଣୁ ଯେଉଁ ରାଉରକେଲା ସହରର ପଥପାର୍ଶ୍ୱ ବିକାଳୀ ଅଛନ୍ତି ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି ଏଠି ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ଅଛନ୍ତି ସାର୍ ଦେଖନ୍ତୁ ଏଇ ଯେଉଁ ସହାୟତା ଆଜି ବଣ୍ଟନ କରାଯିବ ଆପଣ କେତେ ଦିନ ଭିତରେ ସେମାନଙ୍କୁ ଦେବେ ଏଇଟା ଆଜି ହିଁ ଦେଇ ଦିଆହେବ ଆମର RTGSରେ ହେବ ତ ଏଠି ଯେମିତି ଶୁଭ ଉଦ୍ଘାଟନ ହେବ ଆମେ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଅଲରେଡ଼ି ପଠାଇ ଦେଇଛୁ ତ ସେଇଠୁ RTGS ମାଧ୍ୟମରେ ସମସ୍ତ ବେନିଫିସରିକୁ ଏଇ ସହାୟତାଟା ଯୋଗାଇ ଦିଆଯିବ କେମିତି କ'ଣ ଆପଣ ଚିହ୍ନଟ କରିଥିଲେ ଯେଉଁ ପାର୍ଶ୍ୱ ବିକାଳୀମାନଙ୍କୁ ଏଇଟା ଆଗରୁ ସବୁ ସର୍ଭେ ହେଇକି ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇକି ଆମର ଯେଉଁ ଅନଲାଇନ୍ରେ ସମସ୍ତଙ୍କ ନାଁ ଆଗରୁ ରେଜିଷ୍ଟ୍ରେସନ୍ ହେଇକି ଆପ୍ରୁଭାଲ୍ ମଧ୍ୟ ହେଇସାରିଛି ଆଜି ଏଠି କେତେ ଜଣଙ୍କୁ ପ୍ରଦାନ କରାଯିବ ଆଜି ନାହିଁ ଏଇଟା RTGSରେ ହିଁ ଦିଆଯିବ ଆମର ବ୍ୟାଙ୍କ ମାଧ୍ୟମରେ ଦିଆଯିବ
ନିଶ୍ଚିତ ଭାବରେ ଆଜି ହିଁ ସମସ୍ତ ପଥପ୍ରାପ୍ତ ଯେଉଁ ଅଛନ୍ତି, ବିକାଳୀ ଅଛନ୍ତି, ଉଠା ଦୋକାନୀ ଅଛନ୍ତି, ସମସ୍ତଙ୍କୁ ଆଜି ସହାୟତା ପ୍ରଦାନ କରାଯିବ, ବ୍ୟାଙ୍କ ଏକାଉଣ୍ଟରେ ସେମାନଙ୍କର ଜମା କରି ଦିଆଯିବ। ତେଣୁ ଆଜି ରାଉରକେଲା ସହରର ଯେଉଁ ଉଠା ଦୋକାନୀ କୁହନ୍ତୁ, ପଥପାର୍ଶ୍ୱ ଦୋକାନୀ ଅସ୍ଥାୟୀ ଭାବରେ ବିକ୍ରି କରୁଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ସ୍ୱତନ୍ତ୍ର କୋଭିଡ୍ ସହାୟତା ପ୍ରଦାନ କରାଯାଉଛି, ସେମାନେ ଆଜି ଖୁସି ପ୍ରକାଶ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସ୍ୱତନ୍ତ୍ର କୋଭିଡ୍ ସହାୟତା ଆଜି ପ୍ରଦାନ କରିବେ, ସେଥିପାଇଁ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। ଏବଂ ସେମାନେ ଆଉ ଗୋଟେ କଥା କହୁଛନ୍ତି, ପୂର୍ବରୁ ସେମାନେ 3000 ଟଙ୍କା ଲେଖା ସହାୟତା ପାଇଥିଲେ, ପୁଣି 10000 ଟଙ୍କା ପାଇଥିଲେ, ଆଜି ପୁଣି ସେମାନେ 3000 ଟଙ୍କା ଲେଖା ସହାୟତା ପାଇବେ। ତେଣୁ ଏ କୋଭିଡ୍ ସମୟରେ ଯେଉଁ ସ୍ୱତନ୍ତ୍ର ସହାୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରୁଛନ୍ତି, ସେଥିପାଇଁ ସେମାନେ ଖୁସି ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ କୋଭିଡ୍ ସମୟରେ ଏ ସହାୟତା ନିଶ୍ଚିତ ଭାବରେ ସେମାନଙ୍କୁ ସହାୟତା ଯୋଗାଇବ ଏବଂ ସହାୟକ ହେବ, ସେଥିପାଇଁ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ସମ୍ବଲପୁର ସମୀର ଅଛନ୍ତି। ସମୀର, କେମିତି ଦେଖୁଛନ୍ତି ଉତ୍ସାହ, କେତେ ଲୋକ ସମ୍ବଲପୁରର କେତେ ଉଠା ଦୋକାନୀ ୟା ଦ୍ୱାରା ଉପକୃତ ହୋଇପାରିବେ? ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଉଠା ଦୋକାନୀ କଥା ଉଠେ, ଉଠା ଦୋକାନୀରୁ ଯଦି ଯାହା ଇନକମ୍ ହୁଏ ସେ ତାଙ୍କ ପରିବାର ଚଳେ। ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି, ଏଇଟା ହେଉଛି ଗୋଲବଜାରର ସିଧା ଚିତ୍ର। ଆପଣ ଦେଖିପାରୁଥିବେ ଏମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କୋଭିଡ୍ ସହାୟତା ପାଇବେ। ତ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ସବୁ କ୍ଷେତ୍ରରେ ଆନନ୍ଦର ଏକ ମାହୋଲ ଦେଖିବାକୁ ମିଳିଛି। କାରଣ ଦିନ ଥିଲା କୋଭିଡ୍ ଭଳି ଏକ ମହାମାରୀ ସମୟରେ ଏମାନେ ଦୋକାନ କରିପାରିନଥିଲେ, ଯେଉଁଥିପାଇଁ ପରିବାର ଚଳାଇବାରେ ପୁରା ମୁସ୍କିଲ ହୋଇ ପଡ଼ୁଥିଲା। ସିଧାସଳଖ ଆମ ସହ ଅଛନ୍ତି, ଉଠା ଦୋକାନର ସଭାପତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସହାୟତା କେତେ, ଆପଣମାନେ କେତେ ଖୁସି ଅଛନ୍ତି? ଆମେ ତ ବହୁତ ଖୁସି ଅଛୁ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ। ଆଗରୁ ବି ଦୁଇଥର ଦେଲେନ ସେ ଆମକୁ କୋଭିଡ୍ ସମୟରେ, ଆଉ ସେଥିଲାଗି ଆମେ ତାଙ୍କୁ ଆମର ଉଠା ଦୋକାନୀ ସଂଘ ତରଫରୁ, ଉଠା ଦୋକାନୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେମୁ। ଆଉ ଏଥିରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଉଠା ଦୋକାନୀଙ୍କ ଲାଘବ ହେଇଛେ ଏ ପଇସାରେ। ମୁଁ ଯଦି କହିବି ସମ୍ବଲପୁର କଥା, ସମ୍ବଲପୁର କେତେ ଉଠା ଦୋକାନୀ ଏଥିରେ ପାଇବେ ଫାଇଦା? ଆଗରୁ ତ ଆମର 3500 ଉଠା ଦୋକାନୀ ଥିଲେ, ଏବେ ନୂଆ କୋଭିଡ୍ ସମୟରେ ଯେଉଁ ନୂଆ ରେଜିଷ୍ଟ୍ରେସନ ହେଲା, ପାଖାପାଖି ଆଉ 2000 ହେଇଛନ୍ତି, 5500-6000 ଉଠା ଦୋକାନୀ ଏଥିରେ ଉପକୃତ ହେବେ ମହାନଗରରେ। ନିହାତି ଭାବରେ ଆପଣ ସଭାପତିଙ୍କ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ମୋତେ ପଚାରୁଥିଲେ, ସମ୍ବଲପୁରର ପାଖାପାଖି 6000 ଉଠା ଦୋକାନୀ ଏଥିରେ ଫାଇଦା ପାଇବେ। ପୁଣି ଥରେ ସେଟା ଚିତ୍ର ଆପଣଙ୍କୁ ଦେଖାଇବୁ, ଯେଉଁମାନେ ବିଶେଷ କରି ରାସ୍ତା ସାଇଡ଼୍ରେ ବା ରୋଡ୍ ସାଇଡ଼୍ରେ ଦୋକାନ କରିଥାନ୍ତି, ଏଇ ଉଠା ଦୋକାନୀମାନେ ସିଧାସଳଖ 3000 ଟଙ୍କା ଲେଖାଏଁ ପାଇବେ। ତ ନିହାତି ଭାବରେ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, ଏବଂ ବର୍ତ୍ତମାନ ସମୟ ହେଉଛି ଯେତେବେଳେ ପୁଣି ଥରେ ସମ୍ଭାବ୍ୟ ଥାର୍ଡ଼ ଲହର କଥା ସାମ୍ନାକୁ ଆସୁଛି। ତ ନିହାତି ଭାବରେ ପେଟ ପେଟଣା କରିବା କଥା ହଉ କି ପରିବାର ଚଳାଇବା କଥା ହଉ, ସବୁ କ୍ଷେତ୍ରରେ ବେଶ ଉତ୍ସାହିତ ଅଛନ୍ତି ସମ୍ବଲପୁର ଉଠା ଦୋକାନୀ ସଂଘ। ଶକ୍ତି, ଓକେ, ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା କୋଭିଡ୍ ସମୟରେ ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା, ଇଏ ମୁଖ୍ୟମନ୍ତ୍ରୀଙ୍କର ସହାୟତା ନିଶ୍ଚିତ ଭାବରେ ସହାୟତା ଯୋଗାଇଦେବ, ସହଯୋଗ ହେବ ସେମାନଙ୍କର ପୁଣି ସେମାନେ ଟ୍ରାକ୍କୁ ଫେରିବା ପାଇଁ।